ମୋ ଝିଅର ଶାନ୍ତି ଛଡ଼େଇ ନେଇ ତୁ ଏମିତି ଚୁପ୍ ହେଇ ଛିଡ଼ା ହେଇ ରହିପାରିବୁନି ଅନୁ। କାଲି ରାତିରେ କ'ଣ ହେଇଛି ଅନୁ, ତମେ କିଛି ଜାଣିଛ କି? ଅପା ଅପା ମନା କୋଉଠି ଅଛି? ଅପା ମନା କୋଉଠି ଅଛି? କାଲି ରାତିରେ ମୁଁ ମନା ମ୍ୟାଡ଼ାମଙ୍କୁ କାନ୍ଦି କାନ୍ଦିକି ଘରୁ ବାହାରକୁ ଯିବାର ଦେଖିଥିଲି। ତୁ ଏକଥା ଜାଣିଥିଲୁ, ଆମକୁ କହୁନଥିଲୁ କାହିଁକି? ମା, ସେତେବେଳକୁ ବହୁତ ରାତି ହେଇଯାଇଥିଲା, ଆଉ ଘରେ ବି ସମସ୍ତେ ଶୋଇପଡ଼ିଥିଲେ। ମୁଁ ଭାବିଲି ମୋନା ମ୍ୟାଡ଼ାମଙ୍କର ବୋଧେ ମନ ଭଲ ନାହିଁ, ସେଇଥିପାଇଁ ସେ ବାହାରକୁ ଯାଇଛନ୍ତି, ଫେରି ଆସିବେ। କ'ଣ ହେଇଛି ଅପା? ମୋ ଝିଅ କ'ଣ ପାଇଁ ଏମିତି କଲା? ଅପା ଆପଣ ଚୁପ୍ କ'ଣ ପାଇଁ ଅଛନ୍ତି? କିଛି ତ କୁହନ୍ତୁ। ମୁଁ ଜାଣିଛି, ତମେ ତମେ ଜାଣିଛ ରାଜ? ଆକ୍ଚୁଆଲି କାଲି ରାତିରେ କିଛି ଗୋଟେ କଥାକୁ ନେଇକି ତାଙ୍କର ମୋର ଯୁକ୍ତି ହେଲା। ମାନୁଛି ମୋର ସେମିତି କଥା କହିବାଟା ଠିକ୍ ନଥିଲା, ବୋଧେ ମୋର ସେ କଥା ତାଙ୍କୁ ବହୁତ କଷ୍ଟ ଦେଇଛି, ହୁଏତ ସେଇଥିପାଇଁ ସେ ଏମିତି କରିଥାଇ ପାରନ୍ତି। କୋଉ କଥାକୁ ନେଇକି ତୋର ଯୁକ୍ତି ହେଇଥିଲା ରାଜ? ମାମା, ସେସବୁ କଥା ମୁଁ ତୁମକୁ ପରେ କହିବି, ଆଗ ଆମର ଜାଣିବାର ଅଛି ଯେ ମୋନା ଏବେ କେଉଁଠି ଅଛନ୍ତି। ଗୋଟେ କାମ କରୁଛି, ମୁଁ ତାଙ୍କୁ ଫୋନ୍ କରୁଛି। ମାମା ପ୍ଲିଜ୍, ତୁମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଆରେ ରାଜ, ତୋର ମୁଁ ତୋ ସହିତ ଯିବି। ନାଇଁ ଭାଇ, ତମେ ଏଇଠି ମାମାଙ୍କ ପାଖରେ ରୁହ, ମୁଁ ଅଭିକୁ ନେଇକି ମୋ ସାଙ୍ଗରେ ଯାଉଛି। ହଉ ଠିକ୍ ଅଛି, ଶୁଣ, ଯଦି କିଛି ଦରକାର ପଡ଼ିବ ମୋତେ ଇମିଡିଏଟଲି କଲ୍ କରିବୁ। ହଁ କାଲି ରାତି ଘଟଣା ପରେ ମୁଁ ନିଶ୍ଚିତ ଥିଲି ଯେ ଏମିତି କିଛି ଗୋଟେ ହବ। ମୋ ଝିଅର ଶାନ୍ତି ଛଡ଼େଇ ନେଇ ତୁ ଏମିତି ଚୁପ୍ ହେଇ ଛିଡ଼ା ହେଇ ରହିପାରିବୁନି ଅନୁ। କାଲି ରାତିରେ କ'ଣ ହେଇଛି ଅନୁ, ତମେ କିଛି ଜାଣିଛ କି? ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।